ନମସ୍କାର, ମୁଁ ଆପଣଙ୍କର କରୁଣାକର। ପବିତ୍ର ଦଶହରା ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ ଯେ ପବିତ୍ର ଦଶହରା ପାଇଁ ମାଆଙ୍କର କିଛି ଭଜନ ପ୍ରସ୍ତୁତ କରାଯାଇଛି, ଯାହାର ପ୍ରଯୋଜନ ଦାୟିତ୍ୱରେ ଅଛନ୍ତି ତାଲ ମ୍ୟୁଜିକ୍, ଯିଏକି ଦେବାଶିଷ ମଲ୍ଲିକ। ତାଙ୍କର ଅନେକ ଗୀତ ଆପଣମାନେ ଶୁଣିଥିବେ ତାଙ୍କର ପ୍ରଯୋଜନାରେ। ପାଦ ଧୂଳିରେ ମା ମୋ ଦିନ ସରାଇ, ଏତିକି ଦୟା ତ କରିଛୁ ତୁହି। ତୋ ପାଦ ଧୂଳିରେ ମା ମୋ ଦିନ ସରାଇ, ଏତିକି ଦୟା ତ କରିଛୁ ତୁହି। ତୁ ପରମା ମୋର କଲ୍ୟାଣମୟୀ, ପରମା ମୋର କଲ୍ୟାଣମୟୀ, ତୁ ପରମା ମୋର କଲ୍ୟାଣ। ଏବଂ ଏଇ ଯେଉଁ ସିଡ଼ି ହେଇଛି, ସେ ସିଡ଼ିର ଯେଉଁ ଗୀତ ଗୁଡ଼ିକ ଅଛି ତାର ରାଇଟର ମମତା ରାଉତ, ଯାହାଙ୍କର ଗୀତ ଖୁବ୍ ସୁନ୍ଦର ସୁନ୍ଦର ଭାବର ସଙ୍ଗୀତ ମୁଁ ଅନେକ ସିଡ଼ିରେ ଗାଇଛି। ଯାହା ହଉ, ଆଜି ମାଆଙ୍କର ଗୀତ ଗାଇବାର ସୁଯୋଗ ମିଳିଛି ମମତା ରାଉତଙ୍କ ଲେଖାରେ, ଏବଂ ଏହି ଗୀତକୁ ଯିଏ ସୁନ୍ଦର ଭାବରେ ସଙ୍ଗୀତରେ ସଜେଇଛନ୍ତି, ସ୍ୱର ସଂଯୋଜନା ବା ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ବିଦ୍ୟାଧର ସାହୁ, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି, ଏବଂ ଆଉ ଥରେ ଜଣାଇବି କୃତଜ୍ଞତା ଏବଂ ଧନ୍ୟବାଦ ତାଲ ମ୍ୟୁଜିକ୍ ଏବଂ ଖାସ୍ କରି ଦେବାଶିଷ ମଲ୍ଲିକ। ଏବଂ ଆଉ ଥରେ ଆପଣମାନଙ୍କୁ ପବିତ୍ର ଦଶହରା ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନମସ୍କାର। ହେଲୁ ତୁ ପ୍ରତିଷ୍ଠା ଏଠି ବାଣୀ କ୍ଷେତ୍ର ନାମରେ, ବଢ଼ିଛି ଯାହାର ଖ୍ୟାତି। ଧନ୍ୟ ଏକ ନକପୁର, ହେଲୁ ତୁ ପ୍ରତିଷ୍ଠା ଏଠି ବାଣୀ କ୍ଷେତ୍ର ନାମରେ, ବଢ଼ିଛି ଯାହାର ଖ୍ୟାତି। ବନ୍ଧନେ ତୋର ଯାଇଛି ମୁଁ ବାନ୍ଧି ହୋଇ, କାହା ପାଶେ କି ପା ଯିବି ମୁଁ ଧାଇ। ତୁ ପରମା ମୋର କଲ୍ୟାଣମୟୀ, ତୁ ପରମା ମୋର କଲ୍ୟାଣମୟୀ, ତୁ ପରମା ମୋର ମା। ନମସ୍କାର, ମୁଁ ବିଦ୍ୟାଧର ସାହୁ। ଓଡ଼ିଶାର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୋର ଦୁର୍ଗାପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ତାଲ ମ୍ୟୁଜିକ୍ ତରଫରୁ ଦୁର୍ଗାପୂଜା ଉପଲକ୍ଷେ ମାଆଙ୍କର ଗୋଟେ ସ୍ତୁତି କ୍ୟାସେଟ୍ ତିଆରି କରାଯାଇଛି। ଏହି କ୍ୟାସେଟ୍ରେ 8 ଗୀତ ଅଛି। ତାଲ ମ୍ୟୁଜିକ୍ର ଇଏ ହେଉଛି ଗୋଟେ ଅନନ୍ୟ ସୃଷ୍ଟି, ସୁନ୍ଦର ସ୍ତୁତି, ମାଆଙ୍କୁ ଭକ୍ତିଭାବର ନିବେଦନ କରିବାର ଯେଉଁ ପ୍ରୟାସ ଏ ଗୀତ ଗୁଡ଼ିକରେ ଅଛି। ଏ ଗୀତର ଗୀତିକାର ହେଉଛନ୍ତି ମମତା ରାଉତ, ଏହାକୁ ସଙ୍ଗୀତ ନିର୍ଦ୍ଦେଶନା ମୁଁ ନିଜେ ଦେଇଛି, ତ ଏହାକୁ ଦେଖିବାକୁ ଶୁଣିବାକୁ କେହି ଭୁଲିବେନି। କର୍ଣ୍ଣେ ତୋ ଶୁଭି ଯାଏ କି ମା ସାରଳା ଦେଲେ ଡାକି, ମଥାରୁ ଖସାଉ ମନ୍ଦାର ମା ତୁ ମନ୍ଦିରେ ବସି। ତୋ ଆଶିଷ ହୋଇ ଯାଉ ପିଉଷ ମୋ ପାଇଁ, ପାନ କରୁଥିବି ଆନନ୍ଦେ ମୁହି। ତୁ ପରମା ମୋର କଲ୍ୟାଣମୟୀ, ପରମା ମୋର କଲ୍ୟାଣମୟୀ।